ସକାଳର ଦୃଶ୍ୟ ବହୁତ ସୁନ୍ଦର ହେଇଥିଲା। ମୁଁ କୁକୁଡ଼ାମାନଙ୍କୁ ଭାଡ଼ିରୁ ଖୋଲି ଦେଇ ଚାଉଳ ସବୁଆଡ଼େ ବିଞ୍ଚି କରି ପକେଇଦେନି, କାରଣ ଦୂର ଦୂର ଚାଉଳ ପକେଇନେ ସେମାନେ ଆଉ ନଢ଼େଇ ନାଗି ପାରିବେନି। ଆମ କୁକୁଡ଼ାମାନେ ଆସିକି ସବୁ ଚାଉଳ ଖୁଣ୍ଟି ଖୁଣ୍ଟିକା ଚାଉଳ ଖାଇଦେଲେ। ଆମ ଘରେ ତ ଏତିକ କୁକୁଡ଼ା, ଆପଣଙ୍କ ଘର କେତେ? ତାପରେ ଆମ ବିଲେଇମାନଙ୍କୁ ଚାଲି ଭାତ ଦେବା ପାଇଁ, କାରଣ ବିଲେଇମାନଙ୍କୁ ଭୋକ ଲାଗିଲାଣି। ମୁଁ ସବୁଦିନେ ତାଙ୍କୁ ଥାଳିର ମାଛ ଭାତ ଗୁଳେଇକି ଦିଏ, କାରଣ ମାଛ ନହେଲେ ସେମାନେ ଭାତ ଖାଇବେନି। ସେଇଥିପାଇଁ ସବୁଦିନେ ମୁଁ ତାଙ୍କୁ ଭାତର ମାଛ ଗୁଳେଇକି ମୁଁ ଦିଏ। ଆମ ଘର ତ ଏଇ ଚାରିଟା ବିଲେଇ। ତାପରେ ଆମ ଟମି ପାଳି। ଆମ ଟମିକି ଭାତ ମାଛ ଗୁଳେଇକି ମୁଁ ଦେଇଦେନି, କାରଣ ଆମ ଟମି ପିଠିର ଘା ହେଇଛି, ଭଲ ହଉନି। ତାପରେ ମୁଁ ତାକୁ ଗୋଟେ ସ୍ପ୍ରେ ମାରିଦେନି, କାରଣ ସିଏ ଭାତ ଦେଲା ବେଳେ ସିଏ ଖାଇବ। ମୁଁ ତା ପିଠିର ସ୍ପ୍ରେ ମାରିଦେନି, ନହେଲେ ସେ ଦେଖେଇବନି। ମୁଁ ତ ଏଇ ସ୍ପ୍ରେଟା ମାରୁଛୁ, ହେଲେ ଭଲ ହଉନି। ଆପଣମାନେ କମେଣ୍ଟ କରନ୍ତୁ, ଆମ ଟମିର କିସ ମେଡ଼ିସିନ ମାନେ ଭଲ ହବ। ଜୟ